ଆମେ ଆଜି ପହଞ୍ଚିଛୁ କୁସୁନପୁର ନାରାୟଣପୁର ମଧ୍ୟସ୍ଥଳରେ। ଏଇ ମଧ୍ୟସ୍ଥଳରେ ଥିବା ଚାଷୀମାନେ ଯେଉଁ ଅଛନ୍ତି, ଯେଉଁ ଚାଷ କରିଛନ୍ତି, ଚାଷ ବିଷୟରେ ଆମେ ତାଙ୍କ ସହିତ କଥା ହେବା। ଯେଉଁ ଚାଷ ପାଇଁ ଯେଉଁ ବୁଲବୁଲ ଆସୁଛି, ବୁଲବୁଲ ପାଇଁ ଲୋକମାନେ କେତେ ଚାଷୀମାନେ କେତେ ସତର୍କ ଅଛନ୍ତି, ଆମେ ସେଇ ବିଷୟରେ କଥା ହେବା। ଜଣେ ଚାଷୀ ଅଛନ୍ତି, ତାଙ୍କର ଆପଣଙ୍କର ପରିଚୟ କହିଲେ କ'ଣ? ମୁଁ କଳା ସେଠି କହୁଛି, ଚାଷ ଆମର ଯେଉଁ ବୁଲବୁଲି ଆସୁଛି, ପୋକ ଲାଗିକି ଯାହା ତ ମାନେ ନଷ୍ଟ ହେଲାଣି, ତାପରେ ବୁଲବୁଲି ଆସୁଛି, ଆମେ କ'ଣ କରିମୁ? ସେଇ ଆମେ ଚିନ୍ତା କରୁଛୁ ଯେ କେମିତି ଆମେ ବଞ୍ଚିମୁ, ଆଉ ଲୋନ୍ ଦାନ କରିକି ସବୁ ଇଏ ଚାଷ କରୁଛୁ, ଆଉ କ'ଣ କେମିତି ବଞ୍ଚିବୁ? ଆଉ ଜଣେ ଚାଷୀ ଅଛନ୍ତି, ସେ ଯାହା କହୁଥିଲେ, ସେ ଯେଉଁ ଚାଷୀ କହୁଥିଲେ କି ତାଙ୍କର ଯେଉଁ ଯେତେ ଋଣ ଧାର କରି ସେ ମାନେ ଚାଷ କରିଛନ୍ତି, ଆଉ ସେ ତାଙ୍କୁ କେମିତି କ'ଣ ସୁଝିବେ ସେ ବିଷୟରେ ବି ସେ ବହୁତ ମାନେ ମନ ଦୁଃଖ କରୁଥିଲେ। ଆଉ ଜଣେ ଅଛନ୍ତି ଚାଷୀ, ଆମେ ତାଙ୍କ ସହିତ ବି ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆପଣ, କ'ଣ କହିବେ ଏ ବିଷୟରେ? ମୁଁ ରମେଶ ଜେନା କହୁଛି। ଆମର ଋଣ ଧାର କରିକି ଆମେ ତ ଯେଉଁ ଚାଷ କରିଛୁ, ସେଥିରେ ତ ପୋକ ବହୁତ ଲାଗିକି ଯାହା କ୍ଷତିଗ୍ରସ୍ତ ହେଇଛେ, ତାପରେ ଏ ଯେଉଁ ବୁଲବୁଲି ଆସୁଛି, ଆମର ତ ଧାନ ଗଡ଼ସଇ ହେବା ପରେ ମାନେ ପାଚିବା ଉପରେ ହେଲାଣି, ତେଣୁ ବୁଲବୁଲି ଆମକୁ କେତେ କ୍ଷତି କରିବ ତା ଆମେ ବର୍ତ୍ତମାନ ବହୁତ ଚିନ୍ତାରେ ଅଛୁ। ତାପରେ କ'ଣ ହେବ ନ ହେବ ସେ ତ ଠାକୁରଙ୍କ ଉପରେ ନିର୍ଭର କରାଯାଉଛି, ତେଣୁ ଆମେ ଋଣଧାର କେମିତି ସୁଝିବୁ ବୋଲି ଆମେ ସେଇ ଚିନ୍ତା କରୁଛୁ, କିନ୍ତୁ ଆମର ବୁଲବୁଲ କ୍ଷତି କରିବ ବୋଲି ବହୁତ ଧାରଣା ଆମେ ନେଇଛୁ। କ'ଣ କରିବୁ ବୋଲି ସଜାଗ ଅଛନ୍ତି, ଏ ବିଷୟରେ ସଜାଗ ହବୁ ବୋଲି ଆମେ ଧାରଣା କରୁଛୁ, କ'ଣ ହେବ ସେଇଟା କ'ଣ ଠାକୁରଙ୍କ ଉପରେ ନିର୍ଭର। ଏଇ ଯେଉଁ କଥା ହେଉଥିଲେ ଆମେ ସିଧାସଳଖ ତାଙ୍କ ସହିତ ବି କଥା ହେଉଥିଲେ ଏ ବିଷୟରେ, ସେ ବି ଯେଉଁ ଚାଷୀ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ସେମାନେ ବି ଋଣ ଧାରରେ ବୁଡ଼ି ରହିଛନ୍ତି। ସେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣ କ'ଣ କହିବେ? ମୁଁ ବାସନ୍ତୀ ସେଠି କହୁଛି। ମୁଁ ଚାଷ କରିଥିଲି 3 ଏକର, 3 ଏକର ଭିତରେ ମୋର ଯେତିକି ପୋକ ଲାଗିଗଲା, ଧାନ ସବୁ ସଡ଼ା ହେଇଗଲା, ତାପରେ ଦେଖିଲା ଧାନ ପାଚିଛି, ଏ ବୁଲବୁଲି ଆସୁଛି, କିଛି କରିଲା ଭଳିଆ ମୋର ଉପାୟ ନାହିଁ। କିନ୍ତୁ ଏପରେ ଯଦି ବୁଲବୁଲିର ମୋର କିଛି ନଷ୍ଟ ହୋଇଯାଏ, କିନ୍ତୁ ମୁଁ ଆତ୍ମହତ୍ୟା କରିବାକୁ ନିଶ୍ଚିତ ବାଧ୍ୟ ହେବି, କାରଣ ମୋର କିଛି ନାହିଁ। ମୁଁ ଲୋନ୍ ଆଣିକି ସବୁ ଚାଷ କରିଛି, କିଛି ମୁଁ ଦେଇପାରିବିନି କାହାରିକି। ଏଇ ତ ଥିଲା ତାଙ୍କର ଚାଷୀ କୁଳର ପ୍ରତିକ୍ରିୟା। ଚାଷୀମାନେ ଯେଉଁ ଯାହା ସବୁ କହୁଥିଲେ ଆମେ ତାଙ୍କ କଥା ବି ଶୁଣୁଥିଲେ, ଏ ବିଷୟରେ ଆମେ ତାଙ୍କ ସହିତ ବି କଥା ହେଉଥିଲେ। ଦେଖାଯାଉ ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି, ଯଦି ଚାଷ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଏମାନେ କ'ଣ ପଦକ୍ଷେପ ନେଉଛି ଆଗକୁ ଦେଖିବାକୁ ରହିଲା। ନଜର ଓଡ଼ିଶା ଟିଭି, ନିରଞ୍ଜନ ବେହେରା।